ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ଗଙ୍ଗାପୁରର ବଡ଼ଶଙ୍ଖ। ହୋଇପାରୁନି ପୁନରୁଦ୍ଧାର କାର୍ଯ୍ୟ, ଚିନ୍ତାରେ ଚାଷୀ। ଏ ହେଉଛି ଗଞ୍ଜାମ ଛତ୍ରପୁର ବ୍ଲକ ଗଙ୍ଗାପୁର ଗାଁରେ ଥିବା ବଡ଼ଶଙ୍ଖର ଚିତ୍ର। ଗଙ୍ଗାପୁର ସମେତ ଆଖପାଖ ଚାରିଖଣ୍ଡ ଗାଁର ଚାଷୀ ଏହି ବଡ଼ଶଙ୍ଖ ଉପରେ ନିର୍ଭର କରି ପ୍ରତ୍ୟେକ ବର୍ଷ ନିଜର ଚାଷ କାର୍ଯ୍ୟ କରିଥାନ୍ତି। ସ୍ଥାନୀୟ ଜୟମଙ୍ଗଳ କେନାଲରେ ବର୍ଷା ଦିନରେ ପାଣି ଆସିଲେ ଏହି ବଡ଼ଶଙ୍ଖରେ ଗଚ୍ଛିତ ହୋଇ ରହେ, ଯାହାଦ୍ୱାରା ପୋଟଲାମପୁର ଅଞ୍ଚଳର ପ୍ରାୟ 1000 ଏକର ଚାଷ ଜମି ଏହି ଜଳ ଉପରେ ନିର୍ଭର କରିଥାଏ। ହେଲେ ଚାଷୀଙ୍କର ଚାଷ କାର୍ଯ୍ୟର ଭାଗ୍ୟ ନିର୍ଦ୍ଧାରଣ କରୁଥିବା ଏହି ବଡ଼ଶଙ୍ଖ ଏବେ ଭୁଶୁଡ଼ିବା ଅବସ୍ଥାରେ। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେଉଁଠି ଉପର ବ୍ରିଜ୍ରୁ ସିମେଣ୍ଟ ଅତଡ଼ା ଖସିଲାଣି ତ ଆଉ କେଉଁଠି ଗଳିଆ ପଡ଼ି ପାଣି ଲିକ୍ ହେଲାଣି, ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। ଏହି ବଡ଼ଶଙ୍ଖଟି ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ହୋଇଥିବା ବେଳେ ବର୍ତ୍ତମାନ ଭଗ୍ନ ଅବସ୍ଥାକୁ ଗତି କରୁଛି, କିନ୍ତୁ ପ୍ରତ୍ୟେକ ବର୍ଷ ଜଳସମ୍ପଦ ବିଭାଗ ତରଫରୁ କେନାଲ ଓ ଶଙ୍ଖକୁ ନାମକୁ ମାତ୍ର ମରାମତି କରି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ସରକାରଙ୍କ ରାଜସ୍ୱ ଓ ଚାଷୀମାନଙ୍କ ମେରୁଦଣ୍ଡକୁ କ୍ଷତି ପହଞ୍ଚାଇଛି। ଶଙ୍ଖ ଚାଷୀ ପାଇଁ ବହୁତ ସୁବିଧା ହେଉଛି, ପାଣି ଆସିଲେ ଏଠି ଗେଟ୍ ପଡ଼ିଲେ ଆମର ଚାଷୀମାନଙ୍କର ଉପକାର ହେଉଛି। ଏ ପୁରୁଣା ଶଙ୍ଖ, ବହୁତ ଦିନର ଶଙ୍ଖ, ପ୍ରାୟ 60 ବର୍ଷ ପାଖାପାଖି ଶଙ୍ଖ ହେଲାଣି। ଏ ଯେଉଁ ରିପେୟରିଂ ଆସୁଛି ବର୍ଷକୁ ଥରେ 3 ନକ୍ଷ 4 ନକ୍ଷ କାମରେ କାର୍ଯ୍ୟରେ କିଛି ନାଗୁନି। ଯେଉଁ ଗଳିଆ ଯେଉଁ ପାଣି ଯେଉଁ ଯାଉଛି ନେଇକି ହେଉଛି, ସେ ପାଣି ଯାଉଛି ଆଗା, ଚାଷୀର ଉପକାର ହେଉନି। 3 ଲକ୍ଷ 4 ଲକ୍ଷ ଟଙ୍କା ଖାଲି ଖର୍ଚ୍ଚ ହେଉଛି, ଗଭର୍ଣ୍ଣମେଣ୍ଟର ବେକାର ହେଉଛି, ଚାଷୀର କିଛି କାର୍ଯ୍ୟରେ ନାଗୁନି। ସେ ଶଙ୍ଖରେ ଆଗରୁ ଆଗା ପାଣି ଯେତିକି ମନ୍ଦା ଆସୁଛି ତେହେରିଆ ପଳାଉଛି, ଆଉ ଟିକିଏ ହେଲେ ଇଏ ଏପଟକୁ ଯେଉଁ ଜମି ପଟକୁ ପାଣି ଆସିବ ନାହିଁ, ବୁଝିଲେ। ଯାହା ଟିକିଏ ଅଳ୍ପ ଅଳ୍ପ ରିପେୟାରିଂ କରିଦେଉଛନ୍ତି, କରିଦେଇକିରି ଯାହା ବିଲ୍ ପତ୍ର ହେଉଛି ସେ ବିଲ୍ ପତ୍ର ଖାଇକିରି ସେମାନେ ଚୁପ୍ ହେଇଯାଉଛନ୍ତି, ଆଉ କିଛି ତେହେରିଆ ଅଧିକା କିଛି ହେଉନି। ଖାଲି ଏତିକି ନୁହଁ, ଅତି ନିମ୍ନମାନର କାର୍ଯ୍ୟ ହେତୁ କେନାଲରେ ଅଧିକ ପାଣି ଆସିବା ବେଳେ ବନ୍ଧଟି ଭୁଶୁଡ଼ି ଯିବାର ଦେଖାଦେଇଛି। ଅନେକ ସମୟରେ କେନାଲର ପାଣି ଜମିରେ ନମାଡ଼ି ଲିକ୍ ହୋଇ ସମୁଦ୍ର ନଦୀରେ ମିଶିବାକୁ ଲାଗିଛି। ଏନେଇ ଗଙ୍ଗାପୁର ବଡ଼ଶଙ୍ଖକୁ ନୂତନ ଭାବରେ ନିର୍ମାଣ କରିବାକୁ ଓ କେନାଲକୁ ସଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଅନ୍ୟପକ୍ଷରେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। ବଡ଼ଶଙ୍ଖର ସେ ଯେଉଁ ରାସ୍ତା ଗଳିଆ ପଡ଼ୁଛି ସେଥିରେ ବହୁତ ପାଣି ପଡ଼ୁଛି, ଆଉ ଆମର ଏ ଜମିବାଡ଼ିକି ଟିକେ ପାଣି କମ୍ ସମୟରେ କିଛି ଯୋଗାଇ ପାରୁନି। ସେଇ ଜମିଟା ସେଇ ଯେଉଁ ଗଳିଆ ପଡ଼ୁଛି ତା'ର ପୁନରୁଦ୍ଧାର କରାଯାଉ, ଛାତର ଅତଡ଼ଟା ଛାଡ଼ୁଛି ତଳପଟୁ ଟିକେ ଟିକେ, ତାକୁ ସୁବିଧାରେ ଯେମିତି କାହା ହବ ଗାଁ ଲୋକର ସେବା ହେବ ଯେମିତି ସେଭଳି କରନ୍ତୁ। ଆଗରୁ କିଛି କାମ ହେଇନି କେତେ ବର୍ଷ ହେଲା, ଟିକିଏ କ'ଣ ଛାଡ଼ିଲେ ମରାମତି ସିମେଣ୍ଟ ନେସି ଦେଇ ଛାଡ଼ ଦେଉଛନ୍ତି, ସେଟା ରହୁନି 2-3 ବର୍ଷ ପରେ ତାପରେ ଛାଡ଼ି ଦେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ବର୍ଷ ଏମିତି ପୁନରୁଦ୍ଧାର ଏବଂ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ କେମିତି ଏଯାବତ୍ ବଦଳି ପାରିଲା ନାହିଁ ବଡ଼ଶଙ୍ଖର ଚିତ୍ର। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।